ଖ୍ରୀଷ୍ଟରେ ପ୍ରତ୍ୟେକ ଦର୍ଶକ ମାନଙ୍କୁ ମୋର ନମସ୍କାର। ପୁଣି ମୋ ସହିତ ଯୋଡ଼ି ଅଛନ୍ତି ଆମମାନଙ୍କର ପାଷ୍ଟର ଆଜ୍ଞା। ସାର୍ ପ୍ରେଜ୍ ଦ ଲର୍ଡ ସାର୍। ప్రైజ్ ద లార్డ్ ସାର୍ ସମସ୍ତଙ୍କୁ ନମସ୍କାର ପ୍రైజ్ ଦ లార్డ్ ଆଉ ପ୍ରତି ବର୍ଷ ଆପଣଙ୍କର ଉଦ୍ଦୀପନା, ଉପାସନା, ଫାଷ୍ଟିଂ ପ୍ରେୟର ଇତ୍ୟାଦି ଇତ୍ୟାଦି ପ୍ରୋଗ୍ରାମ ହୁଏ। ବର୍ତ୍ତମାନ ଏଇ ମାସର ଏକ ସଭା ହେବାକୁ ଯାଉଛି, ମିଟିଂ ହେବାକୁ ଯାଉଛି। କ'ଣ ସେ ମିଟିଂ ସେ ହେଉଛି? ସମସ୍ତଙ୍କୁ ନମସ୍କାର ପ୍రైజ్ ଦ లార్డ్ ପ୍ରଭୁଙ୍କର ମହତ୍ ନାମରୁ ପ୍ରଭୁଙ୍କୁ ଧନ୍ୟବାଦ। ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓ ମାଧ୍ୟମରେ ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ପ୍ରାଇଜ ଦ ଲାର୍ଡ ଜଣାଉଛି। ପ୍ରତ୍ୟେକ ବିଶେଷ ଭାବରେ ଆପଣମାନଙ୍କୁ ଏ ସୁସମ୍ବାଦ ଜଣାଇବାର କାରଣ, ପ୍ରତିବର୍ଷ ଉପବାସ ଉଦ୍ଦୀପନା ଉତ୍ସବ କରୁଛୁ, ଫାଷ୍ଟିଂ and praising festivals. ପାଖାପାଖି 24th ସେଲିବ୍ରେସନ ଏହା ଉପବାସ ଉଦ୍ଦୀପନା ଉତ୍ସବ କରୁଛୁ। ଏ ବର୍ଷ ଅକ୍ଟୋବର 30, 31, ନଭେମ୍ବର 1, 2 ଏ 4 ଦିନ ସନ୍ଧ୍ୟା ଏ ପ୍ରକାର ଫାଷ୍ଟିଂ ଫେଷ୍ଟିଭାଲ କରିବା ପାଇଁ ଯାଉଛୁ। ସେଥିପାଇଁ ଅନେକ ଲୋକମାନଙ୍କୁ ଉପକାର ହେବା ପାଇଁ, ଆତ୍ମା ଲାଭ କରିବା ପାଇଁ, ଆତ୍ମା ଉଦ୍ଦୀପନା ହେବା ପାଇଁ ସବୁ ବର୍ଷ ପ୍ରଭୁଙ୍କର ମହତ୍ ନାମରୁ ଏ କାର୍ଯ୍ୟ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁମାନେ, ଏହା ଥିଲା ରାଜୁ ଆଜ୍ଞାଙ୍କର ପାଳକ ରାଜୁ ଆଜ୍ଞାଙ୍କର ଯୋଉ 24ତମ ଉପବାସ ପ୍ରାର୍ଥନା ହେବାକୁ ଯାଉଛି, ଆଉ ଧନ୍ୟବାଦ ପ୍ରାର୍ଥନା ହେବାକୁ ଯାଉଛି। ଏହା ଗୋଟେ ସୁବର୍ଣ୍ଣ ସୁଯୋଗ ପ୍ରତିବର୍ଷ ଆମମାନଙ୍କ ପାଇଁ ଆଣିଦିଏ। ସନ୍ଧ୍ୟା ସମୟରେ କୋଉ ଟାଇମରେ ଆରମ୍ଭ ହବ ସାର୍? ଦିନ ବେଳେ 10ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ସଭା ଆରମ୍ଭ ହେଉଛି। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁମାନେ, ଆପଣ ଜାଣୁଛନ୍ତି ଯେ ଏଇ ଆନୁଷ୍ଠାନିକ ମାଧ୍ୟମରେ ଅନେକ ବର୍ଷ ଅନେକ ଥର ହଉଛି। ତେଣୁ ଏଥିରେ ବକ୍ତା ଭାବେ କେଉଁମାନେ ଯୋଗଦାନ ଦିଅନ୍ତି? ఈ మీటింగ్ ଉପବାସ ଉଦ୍ଦୀପନା ଉତ୍ସବ ମିଟିଂ ସ୍ୱାଧୀନ ଭାବରେ ହେଉଛି। ଡିନୋମିନେସନର କିଛି ନାହିଁ। ସମସ୍ତେ ଆସିପାରିବେ, ସମସ୍ତେ ଯୋଗଦାନ କରିପାରିବେ, ସମସ୍ତେ ବାକ୍ୟ ଶୁଣିପାରିବେ, ବାକ୍ୟରେ ବଳବାନ ହେଇପାରିବେ। ସେଥିପାଇଁ ଉଦ୍ଦୀପନା ଫାଷ୍ଟିଂ ଫେଷ୍ଟିଭାଲ କରୁଛୁ। ବିଶେଷ ଭାବରେ ଏଇ ବର୍ଷର ବକ୍ତାମାନେ వైజాగ్ରୁ ଆସୁଛନ୍ତି। ବିଶପ ଡାନିଏଲ ଏଭାନ୍ସ। ଦ୍ୱିତୀୟ ବିଷୟ ହେଲା, ଦ୍ୱିତୀୟ ବକ୍ତା ଅଛି ରେଭରେଣ୍ଡ ଡକ୍ଟର ଜୋସେଫ ପ୍ରକାଶ వైజాగ్। ତୃତୀୟ ବକ୍ତା ଅଛି ବିଶପ ଜିତୁଲେମା ସାର୍। ଚତୁର୍ଥ ବକ୍ତା ଅଛି ଆମର ରେଭରେଣ୍ଡ ଡକ୍ଟର ରାଜୀବ ଡାନିଏଲ ଆୟା। ପଞ୍ଚମ ବକ୍ତା ଲିଭିଂ ପାଲ, ପାଷ୍ଟର ଲିଭିଂ ପାଲ। ଏ 5 ଜଣ ଏ 4 ଦିନ ସଭାରେ ବକ୍ତା ହିସାବରେ ଆସୁଛନ୍ତି। ଏକ ଖୁସିର ବିଷୟ ଯେ ଆମ ଏଇ ପାରଳାଖେମୁଣ୍ଡି ଅଞ୍ଚଳରେ ଓଡ଼ିଆ ଭାଷା ଲୋକମାନେ ଅଛନ୍ତି, ତେଲୁଗୁ ଭାଷା ଲୋକମାନେ ଅଛନ୍ତି। ତେଣୁ ଆଉ ଆଜ୍ଞାଙ୍କର ଚିନ୍ତା ପାଇଁ ଥ୍ୟାଙ୍କ୍ସ ଜଣାଏ। ଆଉ ନିଶ୍ଚିତ ଭାବେ ଓଡ଼ିଆ ପାଇଁ ଆଉ ତେଲୁଗୁ ପାଇଁ ଉଭୟଙ୍କୁ ସୁବର୍ଣ୍ଣ ସୁଯୋଗ ରହିଛି। ନିଶ୍ଚିତ ଭାବେ ପ୍ରତ୍ୟେକ ଆଉ ଏଇ ସୁନ୍ଦର ସମୟ ପାଉଥିବା ହେତୁ ଆପଣମାନଙ୍କୁ କ'ଣ ସାର୍ ନିମନ୍ତ୍ରଣ ଦେବେ? ସମସ୍ତଙ୍କୁ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ, ତେଲୁଗୁ ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରେ, ସମସ୍ତଙ୍କ ପାଇଁ ଏହା ଗୋଟେ ସ୍ୱାଧୀନ ସଭା ଅଟେ, ଫାଷ୍ଟିଂ ଫେଷ୍ଟିଭାଲ ଅଛି ଗୋଟେ। ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ଆସନ୍ତୁ, ଯୋଗଦାନ କରନ୍ତୁ, ପ୍ରଭୁଙ୍କର ମହତ୍ ନାମ ଦ୍ୱାରା ପ୍ରଭୁଙ୍କର ଆତ୍ମା ପାଆନ୍ତୁ, ବାକ୍ୟ ଦ୍ୱାରା ବଳବାନ୍ୱିତ ହୁଅନ୍ତୁ। এই ପ୍ରକାର ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ପ୍ରେଜେନ୍ସ ନିହାତି ଦରକାର। ଏହା ଥିଲା ଆମମାନଙ୍କର ପାଳକଙ୍କର ଅନୁରୋଧ ବା ଆବାହକ ଭାବେ ସେ ଯୋଗଦାନ କରିବା ନିମନ୍ତେ ନିମନ୍ତ୍ରଣ ଦେଉଛନ୍ତି। ନିଶ୍ଚିତ ଭାବରେ ଆଉ ନିର୍ବିତ ସମୟରେ ଆପଣମାନେ ଉପାସନାକୁ ଆମ ରାଣୀପେଣ୍ଟା ପ୍ରତିବର୍ଷ ଯେଉଁ ସ୍ଥାନ ହେଉଛି ସେଇ ଚର୍ଚ୍ଚରେ, ସିଓମ ଚର୍ଚ୍ଚରେ ହେଉଛି। ନିଶ୍ଚିତ ଭାବେ ଯୋଗଦାନ ଦିଅନ୍ତୁ। ଆଉ ଏଥିରେ ଆଉ ଦିନ ବେଳେ ଡିନର ସିଷ୍ଟମ ଆଉ ଏସବୁ ଆମେ ପ୍ରତି ବର୍ଷ ପାମ୍ପଲେଟରେ ଲେଖୁଛନ୍ତି, ସନ୍ଧ୍ୟା ସମୟରେ ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ମାତ୍ର ଦିନେ ବେଳେ ମଧ୍ୟ ଆମେ ଆରେଞ୍ଜ କରୁଛନ୍ତି। ଦୁଇଓଳି ବ୍ୟବସ୍ଥା ରହିଛି, କିଛି ବାରିବା ଦରକାର ନାହିଁ। କେବଳ ପ୍ରାର୍ଥନା କରନ୍ତୁ ଏହି ସଭା ଯେପରି ପ୍ରଭୁଙ୍କର ଅନୁଗ୍ରହ ଦାନ ଦେଇ ଆତ୍ମାର କାର୍ଯ୍ୟ ଯେପରି ସଫଳତା କରିବ, ଅନେକ ଅନ୍ଧକାରବାସୀ ଦେଖି ମନ ପରିବର୍ତ୍ତନ କରିବେ, ଏହା
ଆଜ୍ଞାଙ୍କର ବିଶେଷ ଚିନ୍ତା ଥାଏ। ତେଣୁ କଣ ଶେଷ ପ୍ରତିକ୍ରିୟା କଣ ଦେବାକୁ ଚାହିଁବେ? ବିଶେଷ ଭାବରେ ଏଇ ସଭା ପ୍ରତ୍ୟେକ ବର୍ଷ ସଭା କରୁଛୁ 4 ଦିନ ସଭା। ବିଶ୍ୱାସ ଦ୍ୱାରା ଏଇ ସଭା କରୁଛୁ। କୌଣସି ବଜେଟ୍ ନାହିଁ, କୌଣସି ଲୋକର ସପୋର୍ଟ ନାହିଁ। ମାତ୍ର ବିଶ୍ୱାସୀ ଗଣ ମାନଙ୍କର, ବିଶ୍ୱାସୀ ମାନେ ଯାହା ଦେଇଛନ୍ତି ତାହାଙ୍କ ସାହାଯ୍ୟ ଦ୍ୱାରା ଏଇ କାର୍ଯ୍ୟକ୍ରମ ହଉଛି। ବିଶେଷ ଭାବରେ ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ଏଇ କାର୍ଯ୍ୟ ହଉଛି। ଆପଣ ମାନେ ଧ୍ୟାନ ଦେଇପାରିବେ, ଆପଣ ସାହାଯ୍ୟ କରିପାରିବେ। ସାହାଯ୍ୟ ନ କଲେ ମଧ୍ୟ ଆପଣମାନଙ୍କର ପ୍ରେଜେନ୍ସ ମୁଖ୍ୟ ଦରକାର। ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ। ଆପଣଙ୍କର ପ୍ରାର୍ଥନା, ସାହାଯ୍ୟ, ପ୍ରେଜେନ୍ସ ଦ୍ୱାରା ପ୍ରଭୁ ମହିମାନ୍ୱିତ ହେବ। ଏ ଅଞ୍ଚଳରେ ଅନେକ ଲୋକମାନେ ତେଲୁଗୁ, ଆନ୍ଧ୍ରା, ଓଡ଼ିଆ ଏ ପ୍ରକାର ଲୋକମାନଙ୍କ ପାଇଁ ପ୍ରଭୁ ଆମ୍ଭେମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ପ୍ରତ୍ୟେକ ବର୍ଷ ଦେଉଛନ୍ତି। ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ଅନ୍ତଃକରଣ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଥିପାଇଁ ସମସ୍ତେ ଆସିବନ୍ତୁ। ଥ୍ୟାଙ୍କ ୟୁ। ପ୍ରାର୍ଥନା କରନ୍ତୁ। ବହୁତ ବହୁତ ଧନ୍ୟବାଦ ପାଷ୍ଟର ରାଜୁ ଆଜ୍ଞା ଆପଣଙ୍କ ପାଇଁ। ପ୍ରଭୁ ଆତ୍ମାରେ ସାହାଯ୍ୟ କରନ୍ତୁ। ଏପରି ଉଦ୍ଦୀପନା ସଭା ସର୍ବଦା ପ୍ରତ୍ୟେକ ଲୋକମାନଙ୍କ ଆତ୍ମାର ସୁରକ୍ଷା ନିମନ୍ତେ ଚିନ୍ତା କରୁଥିବା ହେତୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ many many thanks। କୁନା ବ୍ରଦରକୁ ମୁଁ ବିଶେଷ ଭାବରେ ଥ୍ୟାଙ୍କ୍ସ ଜଣାଉଛି, କାରଣ ଏହା ସମସ୍ତଙ୍କୁ ଏଇ ଖବର ସୁସମ୍ବାଦ ଶୁଣେଇବା ପାଇଁ ତାହାଙ୍କର ଉଦ୍ଦେଶ୍ୟ ଅଛି। ଏହା ପ୍ରଭୁ ସଫଳ କରିବେ। ବିଶ୍ୱାସ ଦ୍ୱାରା ଏ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ଆସନ୍ତୁ। ଆପଣଙ୍କର ଦ୍ୱାରା ପ୍ରଭୁ ମହିମାନ୍ୱିତ ହେବ। ସବୁ ସମସ୍ତ ମିଶିକି ପ୍ରଭୁଙ୍କୁ ମହିମା କଲେ ଆମେ ନିଶ୍ଚୟ ଆମ ଆଶୀର୍ବାଦ ପାଇବୁ। ବିଶେଷ ଭାବରେ ମୁଁ ଆପଣମାନଙ୍କୁ ସ୍ୱାଗତ ଦଉଛୁ। ମୋର ପ୍ରୋନାଉନ୍ସିଏସ୍ ଓଡ଼ିଆ ଭାଷା କହିବାରେ କିଛି ଭୁଲ ଥାଏ, ଆପଣମାନେ କ୍ଷମା କରିବେ। ଥ୍ୟାଙ୍କ ୟୁ। ଧନ୍ୟବାଦ। ଆପଣଙ୍କୁ ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବେ ଆମ ଚ୍ୟାନେଲରେ ଅନେକ ତେଲୁଗୁ ଭାଷୀ ଭାଇ ଭାଇମାନେ ଅଛନ୍ତି, ସିଷ୍ଟର ମାନେ ଅଛନ୍ତି, ବିଲିଭର୍ସ ମାନେ ଅଛନ୍ତି। ତେଲୁଗୁ ଟିକେ କଣ କହିବେ ଟିକେ? తెలుగు వారికి నేను తెలియజేస్తుంది ఏమనగా, ఉపవాస స్తుతి పండుగలు ఇది ప్రతి సంవత్సరము 24 సంవత్సరాలు నేను చేస్తున్నాము. ఒరియాలో చెప్పినప్పుడు తెలుగులోను, తెలుగులో చెప్పినప్పుడు ఒరియాలోను తర్జుమా అవుతుంది. ఎవరు కూడా మరి ఈ విషయంలో చింతించే అవసరం లేదు. మీ అందరి కోసము గొప్పగా దేవునికి మహిమకరముగా కార్యం జరుగుతోంది. తెలుగు ଟିକେ వెల్కమ్ କରିଦେন ସମସ୍ତଙ୍କୁ। మీ అందరికీ స్వాగతం తెలియజేస్తున్నాము. రండి, మనమందరము దేవుణ్ణి హెచ్చిందాం, దేవుని నామాన్ని మహింపరుద్దాం. ఏ ఒక్కరు, ఏ మనిషికి గాని, ఏ వ్యక్తికి గాని ఆయన మహిమను దొంగిలించే పని లేదు. కేవలం దేవుని నామాన్నే మనం హెచ్చించాలి. కాబట్టి మీ అందరికీ స్వాగతం తెలియజేస్తున్నాను. ఆ దేవాది దేవుని దీవెనలు మెండుగా మనందరికీ కలుగును గాక. మీ అందరి ప్రార్థన సహకారాలు చాలా అవసరత ఉన్నది. కాబట్టి మీ అందరికీ స్వాగతం తెలియజేస్తున్నాను. ଥ୍ୟାଙ୍କ ୟୁ ସାର୍। ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ତ ତେଲୁଗୁ ଜାଣେ ନାହିଁ, ତଥାପି ଆଜ୍ଞାଙ୍କ କହିଲେ ନିଶ୍ଚୟ ଆପଣମାନେ ଆସନ୍ତୁ। ବହୁତ ସଂଖ୍ୟାରେ ଏହି ସ୍ଥାନରେ ଯୋଗଦାନ ଦେଇ ବ୍ଲେସିଂ ରେ ଅଂଶୀ ହୁଅନ୍ତୁ, ପୁଣି ପ୍ରଭୁଙ୍କ ମହିମା କରନ୍ତୁ। ଥ୍ୟାଙ୍କ ୟୁ ସାର୍। ఆమేన్. థ్యాంక్ యూ. ధన్యవాଦ।